ନମସ୍କାର। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର୍ କରିବା ପାଇଁ ଜମା ବି ଭୁଲିବେନି। ପାଓଭାଜି ତ ଆପଣ ବହୁତ ଥର ମାର୍କେଟରେ ଖାଇଥିବେ, ହେଲେ ପାଓଭାଜି ଘରେ ତିଆରି କରିବା ଟିକିଏ କଷ୍ଟ ହୋଇଯାଇଥାଏ, କାହିଁକିନା ସବୁ ପରିବାକୁ ଆମକୁ ଭଲ ଭାବରେ ମନ୍ଥିବାକୁ ପଡ଼େ ବା ଭଲ ଭାବରେ ତାକୁ ମ୍ୟାସ୍ କରିବାକୁ ପଡ଼େ। ଆଜି ମୁଁ ଆପଣଙ୍କୁ ବହୁତ ହି ସହଜ ଉପାୟରେ ଭାଜି ତିଆରି କରିବା ଶିଖାଇବି, ଯାହା ସାଙ୍ଗରେ କି ଆପଣ ପାଓଭାଜି ଖାଇପାରିବେ। ତେବେ ଚାଲନ୍ତୁ, ଭଲ ପାଓଭାଜି ତିଆରି କରିବା ପାଇଁ ପ୍ରଥମେ ଆମେ 6-7 ଆଳୁକୁ ଭଲ ଭାବରେ ସିଝାଇ ନେଇକି ଚୋପା ଛଡ଼ାଇ ନେବା। ତା ସାଙ୍ଗରେ ଆମେ ପନିପରିବା କାଟି ନେବା। ମୁଁ ଏଠାରେ ଗାଜର କାଟି ନେଇଛି, ମୁଁ ଏଠାରେ 3 ମିଡ଼ିୟମ୍ ସାଇଜ୍ର ଗାଜର, 3-4 ଆମେ କ୍ୟାପ୍ସିକମ୍ କାଟିଛେ, ବିନ୍ସ ମଧ୍ୟ କାଟି ନେଇଛି 250 ପାଖାପାଖି, ତା ସାଙ୍ଗରେ ଆମେ ପିଆଜ କାଟି ନେଇଛେ। ସବୁ ପନିପରିବାକୁ ଆପଣ ବହୁତ ହି ଛୋଟ ଛୋଟ ଆକାରରେ କାଟି ନିଅନ୍ତୁ କିମ୍ବା କୋରି ନିଅନ୍ତୁ। ଏଠାରେ ଆମେ ଟମାଟୋ ବାଟି ନେଇଛେ, ମୁଁ ଏଠାରେ 3 ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ତା ସାଙ୍ଗରେ ଆମକୁ ଦରକାର ପାଓଭାଜି ମସଲା, ଯେଉଁଟାକି ମୁଁ ଆପଣ ସହ ସେୟାର୍ କରିଛି। ପାଓଭାଜି ମସଲାରେ ବି ଦେଖିବା ପାଇଁ ଉପରେ ଥିବା ଲିଙ୍କ ବଟନ୍ରେ କ୍ଲିକ୍ କରନ୍ତୁ। ପାଓଭାଜି ମସଲା ଆମେ ଏଠାରେ 3 ନେଇଛେ। ୟା ସାଙ୍ଗରେ ଆମକୁ ଦରକାର ଅଦା ରସୁଣର ପେଷ୍ଟ, ମୁଁ 1 ନେଇଛି। ଆମେ ନେଇଛେ ଧନିଆ ପତ୍ର, ଲୁଣ ସ୍ୱାଦ ଅନୁସାରେ ଦରକାର, ଜିରା ବହୁତ ହି ଅଳ୍ପ ଦରକାର, ପାଖାପାଖି 1/2 ବି କମ୍। ୟା ସାଙ୍ଗରେ ଆମେ ନେଇଛେ ଗ୍ରୀନ୍ ମଟର, ମୁଁ ଏଠାରେ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଏହାକୁ ମୁଁ ଆଗରୁ ପାଖାପାଖି 6 ହୋଇଗଲାଣି ବନେଇକି ରଖିଥିଲି, କେମିତି ତିଆରି କରିବେ ତାର ଲିଙ୍କ ଉପରେ ଅଛି, ଦେଖିନିଅନ୍ତୁ। ୟା ସାଙ୍ଗରେ ଆମକୁ ଦରକାର ବଟର, ବଟର ନିହାତି ଦରକାର, ପାଓଭାଜିରେ ବଟରର ଟେଷ୍ଟ ନିହାତି ଆସିବା ଦରକାର। ତା ସାଙ୍ଗରେ ଆମେ ନେଇଛେ ଲେମ୍ବୁ ଏବଂ ପାଓ। ତେବେ ଚାଲନ୍ତୁ ଭାଜି ତିଆରି କରିବା। ପ୍ରଥମେ ଭାଜି ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଏମିତି କଡ଼େଇ ନେଇଛେ, ଆପଣ ଚାହିଁଲେ କଡ଼େଇ କିମ୍ବା ପ୍ରେସର୍ କୁକର୍ରେ ମଧ୍ୟ ଆପଣ ତାକୁ ତିଆରି କରିପାରିବେ, ବହୁତ ସହଜରେ ତିଆରି କରିବେ। ଏବେ ଆମେ ଏଇ କଡ଼େଇରେ ଟିକିଏ ତେଲ ଦେଲେ, ପାଖାପାଖି 3-4 ତେଲ ଦେଲେ, ଆପଣ ନିଜର ଟେଷ୍ଟ ଅନୁସାରେ ତେଲକୁ କମ୍ ବେଶୀ କରନ୍ତୁ, କମ୍ ନେଇପାରିବେ କିମ୍ବା ବେଶୀ ନେଇପାରିବେ, ଆପଣଙ୍କର ଅନୁସାରେ ନିଅନ୍ତୁ। ଆପଣ ଚାହିଁଲେ ବଟରରେ ମଧ୍ୟ କରିପାରିବେ, ଆପଣ ବଟର ଏଥିରେ 200-300 ଗ୍ରାମ ପକାଇ ନିଅନ୍ତୁ ଏବଂ ତାକୁ ଟିକିଏ ମେଲ୍ଟ ହେଲା ପରେ ସେଥିରେ ଆପଣ ପିଆଜ ଆଡ଼୍ କରନ୍ତୁ। ମୁଁ ଏଠାରେ ତେଲ ଏବଂ ବଟର ମିଶାଇକି ନେଇଛି, ଉଭୟ ନେଇଛି, ପିଆଜ ପକାଇ ନେଲି, ପିଆଜକୁ ଆମେ ଭଲ ଭାବରେ ଭାଜି ନେବା, ପିଆଜକୁ ଆମେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଆମର ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି, ଏଇଥିରେ ଆମେ ଟିକିଏ ଜିରା ପକାଇ ନେବା, ଯେମିତିକି ମୁଁ କହିଥିଲି 1/2 ବି କମ୍ ଆମେ ଜିରା ଏଥିରେ ପକାଇଲେ, ଏହାକୁ ଆମେ ଭଲ ଭାବରେ କଷି ନେବା ପିଆଜକୁ। ପିଆଜ ଜାରି ହେଉଛି, ଏବେ ଆମେ ଅଦା ରସୁଣର ପେଷ୍ଟ ଷ୍ଟାର୍ଟ କଲେ, ଆପଣ ଅଦା ରସୁଣର ପେଷ୍ଟ ବଦଳରେ କଟା ଅଦା ଏବଂ କଟା ରସୁଣ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ତା'ର ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠାରେ ପେଷ୍ଟ ବ୍ୟବହାର କରିଛି, ଅଦା ଏବଂ ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ମୁଁ ଏଥିରେ 1 ପକାଇଲି, ଏହାକୁ ଆମେ ଭଲ ଭାବରେ କଷି ଦେଲେଣି, ଦେଖନ୍ତୁ। ଏବେ ଆମେ ସେଥିରେ ଆମର କାଟିକି ରଖିଥିବା ପରିବା ପକାଇଲେ, ବିନ୍ସ ପକାଇଲି ମୁଁ ଏଠି, ସବୁ ପରିବାକୁ ମୁଁ ଚପରରେ କାଟିଛି, ସେଥିପାଇଁ ବହୁତ ଛୋଟ ଛୋଟ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଏହାକୁ କୋରି ମଧ୍ୟ ପାରିବେ, ଯେମିତିକି ବିନ୍ସକୁ ତ ଆପଣ କରିପାରିବେନି କିମ୍ବା କ୍ୟାପ୍ସିକମ୍କୁ କରିପାରିବେନି, ତାକୁ ଆପଣ ବହୁତ ହି ଛୋଟ ଛୋଟ ଆକାରରେ କାଟି ନିଅନ୍ତୁ, ଗାଜରକୁ କୋରି ନିଅନ୍ତୁ। ଏଥିରେ ଆପଣ ଚାହିଁଲେ ଫୁଲକୋବି ମଧ୍ୟ ନେଇପାରିବେ, ଫୁଲକୋବିକୁ ମଧ୍ୟ ଏଥିରେ କୋରିକି ଆଡ଼୍ କରିପାରିବେ। ସବୁ ପରିବାକୁ ଆମେ ଭଲ ଭାବରେ ମିଶାଇ ଦେଲେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏହାକୁ ଟିକିଏ ସମୟ ଭାଜିବା, ଟିକିଏ ଲୁଣ ପକାଇଦେବା, ଯାହାଫଳରେ କି ପରିବାଟା ବହୁତ ଭଲ ଭାବରେ ହୋଇଯିବ। ମୁଁ ଏଠାରେ ପାଖାପାଖି 1 ଲୁଣ ପକାଇଲି, ସ୍ୱାଦ ଅନୁସାରେ ପରେ ଆମେ ଲୁଣକୁ ଆଡ଼ଜଷ୍ଟ କରିବା। ଏବେ ଆମେ ଏଥିରେ ଗ୍ରୀନ୍ ମଟର ଆଡ଼୍ କରୁଛେ, ଆପଣ ଏମିତି ଫ୍ରୋଜେନ୍ ଗ୍ରୀନ୍ ମଟର ଆଡ଼୍ କରିପାରନ୍ତି, ନଚେତ ନର୍ମାଲ କଞ୍ଚା ମଟର ଆପଣ ଆଡ଼୍ କରିପାରନ୍ତି। ବାକି ମଟରକୁ ଆମେ ଟିକିଏ ପରେ ପକାଇବା ରଖିବା, ଆପଣ ଚାହିଁଲେ ଗ୍ରୀନ୍ ମଟର କିମ୍ବା ମଟରକୁ ସିଝାଇକି ମଧ୍ୟ ଏଥିରେ ଆପଣ ଆଡ଼୍ କରିପାରନ୍ତି। ମଟରକୁ ପକାଇ ସାରିଲା ପରେ ଏହାକୁ ଆମେ ସ୍ଲୋ ଆଞ୍ଚରେ ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ତାକୁ ଆମେ ସିଝାଇ ଦେବା। ଆପଣ ଯଦି ପ୍ରେସର୍ କୁକର୍ରେ କରୁଛନ୍ତି ତାହେଲେ ଆପଣ ଏହାକୁ ଟିକିଏ ପାଣି ଦେଇକି ଏହାକୁ ହୁଇସେଲ୍ ଦେଇଦିଅନ୍ତୁ, ଯାହାଫଳରେ କି ଏହା ଭଲ ଭାବରେ ସିଝିଯିବ। ଯେପର୍ଯ୍ୟନ୍ତ ପରିବା ଭଲ ଭାବରେ ନ ସିଝିଛି ସେ ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରିକି ସିଝାଇବା।
ଆମେ ପ୍ରତି ଗୋଟେ ମିନିଟ୍ରେ ଏହାକୁ ଚେକ୍ କରୁଛେ। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ଅଛି, ଏ ଭିତରେ 5 ରୁ 7 ମିନିଟ୍ ହେଇଗଲାଣି ଏବଂ ପରିବା ଟିକେ ସିଝିଲା ଭଳିଆ ଦେଖାଗଲାଣି। ଦେଖନ୍ତୁ ଏହାକୁ ଆମେ ଟିକେ ଏମିତି ଦେଖିବା ସିଝିଲାଣି କି ନାହିଁ। ପରିବା ପାଖାପାଖି ସିଝିଗଲାଣି, ଏମିତି ଆମେ ଟିକେ ମିଶାଇଦେଲେ ପରିବାକୁ। ଏବେ ଆମେ ଟମାଟୋର ପେଷ୍ଟ ଆଡ଼୍ କରିବା। ଟମାଟୋକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି ତାକୁ ଆଡ଼୍ କଲେ, ଯଦି ଆପଣ ଖଟା ଟମାଟୋ ନେଉଛନ୍ତି ବା ଦେଶୀ ଟମାଟୋ ନେଉଛନ୍ତି ନିଜର ଟେଷ୍ଟ ଅନୁସାରେ ଟମାଟୋକୁ ଆଡ଼ଜଷ୍ଟ କରିକି ପକାନ୍ତୁ। ଭଲ ଭାବରେ ଗୋଳେଇ ଦେବା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିକି ଆମେ ପରିବାକୁ ଟମାଟୋ ସାଙ୍ଗରେ ଭଲ ଭାବରେ କଷି ହେବା ପାଇଁ ଦେବା, ଯେମିତିକି ଟମାଟୋର ଯେଉଁ କଞ୍ଚା ବାସ୍ନାଟା ସେଇଟା ଚାଲିଯିବ ଏବଂ ପରିବାଟା ବହୁତ ଭଲ ଭାବରେ ଭାଜି ହୋଇଯିବ। ଦେଖନ୍ତୁ ଆମେ ଯେଉଁ ମଟର ପକାଇଲେ ଏଇଟା ଫ୍ରୋଜନ୍ ଗ୍ରୀନ୍ ମଟର, ସେଥିପାଇଁ ବହୁତ ଭଲ ଭାବରେ ସିଝିଗଲା। ଯଦି ଆପଣ ମାର୍କେଟରେ ମିଳୁଥିବା ଶୁଖିଲା ଗ୍ରୀନ୍ ମଟରକୁ ବ୍ୟବହାର କରୁଛନ୍ତି ତାକୁ ଆପଣ ବତୁରେଇକି ଭଲ ଭାବରେ ସିଝାଇ ନିଅନ୍ତୁ। ପ୍ରେସର୍ କୁକର୍ରେ ସିଝାଇ ସାରିଲା ପରେ ହିଁ ସିଝା ମଟରକୁ ଏଥିରେ ଆଡ଼୍ କରନ୍ତୁ, ତା'ର ଟେକ୍ସଚର୍ ଏବଂ ଟେଷ୍ଟ ବହୁତ ଭଲ ଆସିବ। ବର୍ତ୍ତମାନ ଆମେ ପରିବାକୁ ବହୁତ ଭଲ ଭାବରେ କଷିଦେଲେଣି, ଟମାଟରର କଞ୍ଚା ବାସ୍ନାଟା ଚାଲିଗଲାଣି। ବର୍ତ୍ତମାନ ଦେଖନ୍ତୁ ପରିବା ଏକଦମ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆପଣ ଚାହିଁଲେ ବନ୍ଦ କରିକି ଏଇ ପରିବାକୁ ଟିକିଏ ଥଣ୍ଡା ହେବା ପାଇଁ ଦିଅନ୍ତୁ ଏବଂ ଥଣ୍ଡା ହୋଇସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଟିକିଏ ଗ୍ରାଇଣ୍ଡ କରିନିଅନ୍ତୁ। ବହୁତ ହି ଅଳ୍ପ ସମୟ ପାଇଁ ଗ୍ରାଇଣ୍ଡ କରନ୍ତୁ, ଯାହାଦ୍ୱାରା କି ପରିବାଟା ଭଲ ଭାବରେ ମିକ୍ସ ହୋଇଯିବ। ଯଦି ଆପଣଙ୍କ ପାଖରେ ଆଳୁ ମ୍ୟାସର୍ ଅଛି, ଯେମିତିକି ପାଓଭାଜି ବାଲା ୟୁଜ୍ କରନ୍ତି ପରିବାକୁ ମ୍ୟାସ୍ କରିବା ପାଇଁ ବା ଭଲ ଭାବରେ ମନ୍ଥିବା ପାଇଁ, ତାହେଲେ ସେଇଥିରେ ଆପଣ ଚାହିଁଲେ ଏହାକୁ ମ୍ୟାସ୍ କରିପାରିବେ। ଯେହେତୁ ଆମେ ପରିବାକୁ ଏକଦମ ଭଲ ଭାବରେ କୋରି ନେଇଛେ ଏବଂ ତାକୁ ଚପର ସାହାଯ୍ୟରେ କାଟି ନେଇଛେ, ସେଥିପାଇଁ ପରିବାକୁ ବେଶୀ ସମୟ ପାଇଁ ତାକୁ ଆମେ ଆଉ ଚକଟିବା ଦରକାର ନାହିଁ, ବହୁତ ଭଲ ଭାବରେ ମିଶିଗଲାଣି। ଆମେ ତାକୁ ଟିକେ ଖାଲି ଚାମଚରେ ଘାଣ୍ଟି ଦେଲେ ତାହା ବହୁତ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଆମେ ସେଥିରେ ଆଳୁ ସିଝାର ଯେଉଁ ଚକଟା କରିଥିଲେ ସେଇଟାକୁ ଆମେ ବ୍ୟବହାର କରିବା, ପକାଇବା। ଆଳୁକୁ ଆମେ ସିଝାଇକି ରଖିଥିଲେ ତାକୁ ଆମେ ଚକଟି ଦେବା ଏବଂ ଏଥିରେ ଆମେ ଆଡ଼୍ କରିବା। ଏବେ ଆମେ ସେଥିରେ ଆମର ପାଓଭାଜିର ମସଲା ପକାଇବା। ମସଲାଟା ଆମେ ଆଗରୁ କରିକି ରଖିଥିଲେ, ମୁଁ ଏଥିରେ ପାଖାପାଖି ବଡ଼ ଚାମଚରେ 3 ଚାମଚ ଆଡ଼୍ କରିଛି। ବହୁତ ଭଲ ଭାବରେ ଆମେ ଆଳୁ ଏବଂ ପରିବା ସାଙ୍ଗରେ ଏହାକୁ ମିଶାଇ ଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ସ୍ଲୋରେ ରଖିବା। ଦେଖନ୍ତୁ ପରିବା ସାଙ୍ଗରେ ଆମେ ଆଳୁ ଏବଂ ପାଓଭାଜି ମସଲାକୁ ଭଲ ଭାବରେ ମିଶାଇ ଦେଲେଣି। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ଼୍ କରିବା, ପାଖାପାଖି 2 ଗ୍ଲାସ୍ ପାଣି ଏଥିରେ ଆମେ ଦେବା। ଭଲ ଭାବରେ ଗୋଳେଇ ଦେବା। ଆମେ ଭାଜିଟାକୁ ବେଶୀ ପତଳା କରିବାନି କିମ୍ବା ବେଶୀ ବହଳା ମଧ୍ୟ କରିବାନି, ଏହାକୁ ଆମେ ସିମ୍ ଆଞ୍ଚରେ ପାଖାପାଖି 10 ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା, ଯାହାଦ୍ୱାରା କି ତା'ର ବହୁତ ଭଲ ବାସ୍ନା ଆସିବ, ଟେକ୍ସଚର୍ ଭଲ ଆସିବ ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତେବେ ଚାଲନ୍ତୁ ଏଇଥିରେ ଆମେ ଆଡ଼ଜଷ୍ଟ କରିକି ଯେତିକି ଆମେ ଲୁଣ ଦରକାର ସେତିକି ଆମେ ପକାଇ ନେବା। ଆଗରୁ ଆମେ 1 ଚାମଚ ଲୁଣ ପକାଇଥିଲେ, ସେ ଅନୁସାରେ ନିଜ ଟେଷ୍ଟ ଅନୁସାରେ ଲୁଣ ପକାଇ ନିଅନ୍ତୁ, ଯଦି ଆପଣଙ୍କୁ ଦରକାର ନାହିଁ ପକାଇବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆମେ ସେଥିରେ ବଳିକି ବଞ୍ଚିକି ରଖିଥିବା ମଟରକୁ ଏଥିରେ ଆଡ଼୍ କଲେ ଏବଂ ଏହାକୁ ସିଝିବା ପାଇଁ ଛାଡ଼ିବା ସିମାଞ୍ଚରେ। ତେବେ ଚାଲନ୍ତୁ ଏଇ ଭିତରେ ଆମେ ପାଓଭାଜି ପାଇଁ ପାଓକୁ ଆଣିକି ତାକୁ ଆମେ ସେକି ନେବା। ଏମିତି ପାଓକୁ ମଝିରୁ ଏମିତି ଟିକେ କାଟି ନିଅନ୍ତୁ ଏବଂ ତାକୁ ବଟରରେ ଭଲ ଭାବରେ ଲଗାଇ ଦିଅନ୍ତୁ। କିଛି ବଟର ଆମେ ତାୱାରେ ମଧ୍ୟ ଲଗାଇ ନେବା ବା ପ୍ୟାନ୍ରେ ଲଗାଇ ନେବା। ବଟର ଲଗାଇ ସାରିଲା ପରେ ପାଓ ମଝିରେ ଆପଣ ଚାହିଁଲେ ଏମିତି ଧନିଆ ପତ୍ର ମଧ୍ୟ ଦେଇପାରିବେ, ତାକୁ ଆପଣ ଏମିତି ଓଲଟେଇକି ସେକି ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିକି
ସବୁ ବ୍ରେଡ଼ରେ ଆମେ ବଟର ଏବଂ ଧନିଆ ପତ୍ର ଲଗେଇକି ଏମିତି ରଖିନେବା। ଆପଣ ଯଦି ଚାହିଁବେ ବଟର ଯଦି ଆପଣ ଖାଉନାହାନ୍ତି କିମ୍ବା ବଟର ଆମକୁ ଆପଣଙ୍କୁ ମିଳିଲାନି ତାହେଲେ ଆପଣ ତେଲରେ ମଧ୍ୟ କରିପାରିବେ। ଏବଂ ଯଦି ଆପଣଙ୍କୁ ପାଓ ମଧ୍ୟ ମିଳୁନି, ଏଇ ପାଓଟା ନର୍ମାଲି ପାଓ ଭାଜି ପାଇଁ ପାଓ କିମ୍ବା ବଡ଼ା ପାଓ ପାଇଁ ପାଓ ଯେକୌଣସି ବେକେରୀ ସପ୍ରେ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କୁ ଏଇ ପାଓଟା ମିଳୁନି ତାହେଲେ ଆପଣ ବ୍ରେଡ଼ରେ ମଧ୍ୟ ଏମିତି ଖାଇପାରିବେ ତିଆରି କରିକି, ବା ବ୍ରେଡ଼କୁ ସେକିକି ଆପଣ ଏମିତି ତିଆରି କରିପାରିବେ। ଆପଣ ଯଦି ହ୍ୱାଇଟ୍ ବ୍ରେଡ଼ ଖାଉନାହାନ୍ତି ତାହେଲେ ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼ରେ ମଧ୍ୟ ଏହାକୁ ସେକିକି ତିଆରି କରିପାରିବେ ଏବଂ ପାଓ ଭାଜିର ଟେଷ୍ଟଟା ନେଇପାରିବେ। ବହୁତ ହି ବଢ଼ିଆ ଲାଗିବ, କିଛି ଅସୁବିଧା ନାହିଁ। ଯେମିତି ବି ଆପଣ ଚାହିଁବେ ସେମିତି ପାଓ ଭାଜି ଖାଇପାରିବେ। ବର୍ତ୍ତମାନ ଆମେ ପାଓକୁ ଏପଟ ସେପଟ କରିକି ସେକି ନେଉଛେ ଏବଂ ଭିତରଟା କ୍ରିସ୍ପି ହେବା ପର୍ଯ୍ୟନ୍ତ ଏବଂ ବାହାରଟା ତୁଳା ପରିକା ନରମ ହେବା ପର୍ଯ୍ୟନ୍ତ ଆମେ ପାଓକୁ ସେକିବା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି। ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଗଲାଣି ପାଓ, ଏକଦମ ଆମର ସେକି ହେଇଗଲାଣି। ଏହାର ଚାରିପଟେ ଆପଣ ଯେତେ ଚାହିଁବେ ସେତେ ବଟର ଦେଇପାରିବେ, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଯେତେ ବି ଅଧିକ ଆପଣ ଦେବେ କିଛି ଅସୁବିଧା ନାହିଁ, ତା'ର ଟେଷ୍ଟକୁ ବଢ଼େଇବ। ଯଦି ଆପଣ ଚାହାନ୍ତିନି ତାହେଲେ ବଟର ଜାଗାରେ ତେଲକୁ ୟୁଜ୍ କରନ୍ତୁ। ଏପରିକି ଆମେ ବଟରକୁ ଲଗେଇଦେବା ଏବଂ ପାଓ ଆମର ରେଡ଼ି ହେଇଗଲାଣି, ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। ତେବେ ଚାଲନ୍ତୁ ଦେଖିବା ଆମର ଭାଜି ଏକଦମ ହେଇଗଲାଣି। ଦେଖନ୍ତୁ ହେଇ ଆସିଲାଣି, ଆଉ ଟିକେ ସମୟ ଏହାକୁ ଆମେ ଫୁଟେଇବା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି। ଏହାକୁ ଆମେ ଚାହିଁଲେ ମଝିରେ ମଝିରେ ଏପରିକି ଘୋଡ଼େଇକି ତାକୁ ଆପଣ ଟିକେ ସମୟ ସିଝେଇ ପାରନ୍ତି। ଧୀରେ ଧୀରେ ହେବା ଦ୍ୱାରା ଭାଜିର ଟେଷ୍ଟଟା ବହୁତ ଭଲ ଭାବରେ ବଢ଼ିଯାଇଥାଏ। ଗୋଟେ ମିନିଟ୍ ପରେ ଆମେ ଏହାକୁ ଓପନ୍ କରୁଛେ। ଦେଖନ୍ତୁ ଭାଜିର ଉପରେ ତେଲ ଏବଂ ବଟରର କୋଟିଂ ଆସୁଛି, ବହୁତ ବଢ଼ିଆ ବାସ୍ନା ହେଲାଣି। ଏହାକୁ ଆମେ ଆଉ ଟିକେ ସମୟ ପାଇଁ ଘୋଡ଼େଇକି ସିଝେଇବା। ଦେଖନ୍ତୁ ଭାଜି ଆମର ବହୁତ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିନେବା ଏବଂ ତା'ର ଯେଉଁ ଧନିଆ ପତ୍ରର ଯେଉଁ ଟେଷ୍ଟଟା ବହୁତ ଭଲ ଭାବରେ ଏଥିରେ ଆସିଯିବ। ଦେଖନ୍ତୁ ଧନିଆ ପତ୍ର ବହୁତ ସାରା ପକାନ୍ତୁ, ଧନିଆ ପତ୍ର ପକାଇଲା ବେଳେ କଞ୍ଜୁସି ଜମା ବି କରନ୍ତୁନି, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏହାକୁ ଆମେ ଆଉ ଟିକେ ସମୟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଫୁଟାଉଛେ। ଟିକେ ସମୟ ଫୁଟିଗଲା ପରେ ହିଁ ଆମେ ଏହାକୁ ବନ୍ଦ କରିବା, ଆଉ ଟିକେ ସମୟ ଏହାକୁ ଆମେ ବହଳା କରୁଛେ। ଏମିତି ଆମେ ଚାହିଁଲେ ଗୋଟେ ଚରଖା ସାହାଯ୍ୟରେ ଭଲ ଭାବରେ ଏହାକୁ ଏମିତି ମିଶାଇ ଦିଅନ୍ତୁ, ଯେଉଁଥିରେ କି ଡାଲି ଘୋରାଯାଏ ସେଇଥିରେ ହିଁ ଆମେ ଏହାକୁ ମିଶାଇ ପାରିବା। ଆପଣ ଚାହିଁଲେ ଏମିତି ଡଙ୍କିରେ କିମ୍ବା ଚାମଚରେ ଏହାକୁ ଏମିତି ଘୋରି ପାରିବେ, କିମ୍ବା ଏମିତି ଡାଲି ଚରଖା ସାହାଯ୍ୟରେ ମଧ୍ୟ ଏହାକୁ ମିଶାଇ ପାରିବେ। ଦେଖନ୍ତୁ ବହୁତ ଭଲ ଭାବରେ ମିଶିଗଲାଣି। ଯଦି ଆପଣଙ୍କୁ ଲାଗୁଛି କିଛି ମିଶିନି ପରିବା ତାହେଲେ ଆପଣ ତାକୁ ଏମିତି ଚାମଚ ସାହାଯ୍ୟରେ ଏ କଡ଼େଇର ସାଇଡ଼୍ରେ ତାକୁ ଆପଣ ଲଗେଇ ଲଗେଇ ତାକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣ ଦେଖିପାରୁଛନ୍ତି କେମିତି ତେଲଟା ଉପରେ ଫ୍ଲୋଟ୍ କରୁଛି ବା ଭାସୁଛି। ବର୍ତ୍ତମାନ ଆମର ଭାଜି ହେଇଗଲାଣି, ଆଉ ଟିକେ ସମୟ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା। ଭାଜିର କନ୍ସିଷ୍ଟେନ୍ସି ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ ଏମିତି ଆମେ ଭଲ ଭାବରେ ମିଶାଇ ପାରିବା। ପାଓ ଭାଜିକୁ ଆମେ ଆଉ ଟିକେ ବହଳା କରିବା ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଥରେ ବଏଲ୍ ଆସିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି, ଟିକେ ବହଳା ହେଇଗଲା ପରେ ଆମେ ଏହାକୁ ବନ୍ଦ କରିଦେବା। ଆପଣ ଦେଖିପାରୁଛନ୍ତି ପାଓ ଭାଜି ବର୍ତ୍ତମାନ ଏକଦମ ରେଡ଼ି। ଦେଖନ୍ତୁ ତା'ର ଟେକ୍ସଚର୍ ବହୁତ ବଢ଼ିଆ ଆସିଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ପରଷିବା। ପରଷିବା ପୂର୍ବରୁ ଗରମା ଗରମ ଭାଜିକୁ ଆମେ ଏମିତି ଭଲ ଭାବରେ ଗୋଳେଇ ନେବା।
ଗୋଟେ ପ୍ଲେଟ୍ ରଖିବ, ଭାଜିକୁ ସାଇଡ଼୍ରେ ରଖିବ ଏବଂ ଗୋଟେ ପ୍ଲେଟ୍ ରଖିବ। ତା ଉପରେ ଆମେ ଭାଜିକି ରଖିଥିବା ପାଓକୁ ରଖିବା। ଦେଖନ୍ତୁ ପାଓ କେତେ ବଢ଼ିଆ ଅଛି, ଏକଦମ କ୍ରିସ୍ପି, ଏକଦମ ସଫ୍ଟ। ଦୁଇଟା ପାଓ ରଖିବା। ଆପଣ ଚାହିଁଲେ ଏ ପାୱର ସାଇଡ଼ରେ ହିଁ ଆପଣ ଭାଜିକୁ ବାଢ଼ି ପାରିବେ, ନଚେତ ଏମିତି ଗୋଟେ ଏକ୍ସଟ୍ରା ବାଉଲ୍ ଆଣନ୍ତୁ, ବାଉଲ୍ରେ ହିଁ ଆପଣ ଏହାକୁ ବାଢ଼ି ପାରିବେ। ମୁଁ ଏଠାରେ ବାଉଲ୍ରେ ବାଢ଼ୁଛି। ତା ଉପରେ ଟିକେ ବଟର ପକେଇବା, ବଟରର ଗୋଟେ କ୍ୟୁବ୍ ନିଶ୍ଚୟ ରହିବ, ଯାହାଦ୍ୱାରା କି ତାର ଟେଷ୍ଟଟା ଦ୍ୱିଗୁଣିତ ହୋଇଯିବ। ତା ଉପରେ ଟିକେ ପିଆଜ, ଛୋଟ ଛୋଟ କରିକି ପିଆଜ, ଫାଳେ ଲେମ୍ବୁ, ଲେମ୍ବୁ ଟିକେ ତା ଉପରେ ଚିପୁଡ଼ିବେ ନିହାତି, ଏବଂ ଟିକେ ଧନିଆ ପତ୍ର। ବର୍ତ୍ତମାନ ଆମର ରେଡ଼ି ହୋଇଗଲା ପାଓ ଭାଜି। ଆଶା କରୁଛି ପାଓ ଭାଜି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଏହିପରିକା ପାଓ ଭାଜି ତିଆରି କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର। Thank you.